ନବ ଦାସକୁ ହତ୍ୟା କରାଯାଇଥିଲା। ମିଳିମିଶି ମାରିଦେଲେ ଆଜ୍ଞା, ଗୋଟେ ଭଲ ଲୋକକୁ ସମସ୍ତେ ମିଳିମିଶି ମାରିଦେଲେ। ମୁଁ ନବ ଦାସ ପୂର୍ବତନ ମନ୍ତ୍ରୀଙ୍କ କଥା କହୁଛି। ସମସ୍ତେ ମାରିଲେ ଆଉ ଘଟଣାକୁ ବି ଚାପି ଦେଲେ। ଏବେ କେବଳ ସୁନ୍ଦର ଅଭିନୟ କରୁଛନ୍ତି। ବିଜେପି ଆଜି ଶାସନରେ ଅଛି, ନେତା ମନ୍ତ୍ରୀ କହୁଛନ୍ତି ନବକୁ ହତ୍ୟା ହୋଇଛି। ତାହେଲେ ପୂର୍ବରୁ ସେମାନେ ସିବିଆଇ ତଦନ୍ତକୁ ଦାବି କରୁଥିଲେ, ଆଜି ଘଟଣାକୁ ସିବିଆଇ ଦେବାକୁ ଅସୁବିଧା କୋଉଠି ରହିଲା? ଯେତେବେଳେ ପୂର୍ବ ସରକାର ଥିଲା, ବିଜେଡି ବା ବିଜୁ ଜନତା ଦଳ ପୂର୍ବ ସରକାର ଯେତେବେଳେ ଥିଲା, ସେତେବେଳେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଯେ ଡିମାଣ୍ଡ କରୁଥିଲା ସିବିଆଇ କୁ ଦିଅ ତଦନ୍ତ ପାଇଁ, ଯିଏ ଘଟଣା ହତ୍ୟା ଘଟଣା ସିବିଆଇ କୁ ଦିଆଯାଉ ତଦନ୍ତ ପାଇଁ। ବର୍ତ୍ତମାନ ସରକାରକୁ ଆସିବାକୁ 7 ମାସ ବିତିଗଲାଣି ବା 7 ମାସ ପରେ ପାରେଇ ଗଲାଣି, କିନ୍ତୁ ସିବିଆଇ କୁ ଦିଆଯାଉ ନାହିଁ। କଣ କୁହାଯାଉଛି ନା ଦଳେ ଆସି କହୁଛନ୍ତି ତାଙ୍କ ଝିଅ କି ପରିବାର ଲୋକେ ଲେଖିକି ଦିଅନ୍ତୁ, ତାହେଲେ ଯାଇ ଆମେ ସିବିଆଇ କୁ ତଦନ୍ତ ପାଇଁ ଦବୁ। ଆରେ ଭାଇ, ନବ ଦାସଙ୍କୁ ଦିନ ଦ୍ୱିପହରେ ହତ୍ୟା ହେଲା, ଆଉ ତାଙ୍କ ଝିଅ କଣ ପାଇଁ ଲେଖିକି ଦେବ? ଧରି ନିଅନ୍ତୁ ଗୋଟେ ଘଟଣାର ପରିବାର ଦୋଷୀ ଅଛି, ସେ ପୁଣି ଥାନାରେ କମ୍ପ୍ଲେନ କରିବ କି? ପୋଲିସ ଯଦି କହିବ ତାଙ୍କ ପରିବାର ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ପରିବାର ତ ନିଜେ ଦୋଷ କରିଛି, ତ ଆସିବେ କୁଆଡୁ? ଏ ଗୋଟେ ଏକ୍ଜାମ୍ପଲ ଦଉଛି ମୁଁ ଆପଣମାନଙ୍କୁ। ଆଜି କହୁଛନ୍ତି ଝିଅ ଲେଖିକି ଦେଉ, କାଲି କହିବେ ନବ ଦାସ ନିଜେ ଲେଖିକି ଦିଅନ୍ତୁ। ଏ କି ଫାର୍ସ ଚାଲିଛି? ଆପଣଙ୍କ ଦଳୀୟ ନେତା ମନ୍ତ୍ରୀ ଥିଲେ, ତଥାପି କିଏ ଆସାମୀ ତାକୁ ଧରାଯାଇ ପାରିଲା ନାହିଁ। ତାହେଲେ ଆପଣଙ୍କୁ ପୋଲିସ ପ୍ରଶାସନ ଗୁଇନ୍ଦା ଆଉ ତଦନ୍ତକୁ ନମସ୍ୟ ଆଜ୍ଞା, ଧନ୍ୟ କହିବ ସେ ଗୁଇନ୍ଦା ପ୍ରଶାସନକୁ, ପୋଲିସ ପ୍ରଶାସନକୁ। ଜଣେ ମାରିଛି, କିନ୍ତୁ କାହିଁ ସତ କଥା ଲାଗୁଛି ଜାଣି ଶୁଣି ଲୁଚେଇ ଦେଲେ ନାହିଁ ତ? ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ଆଜି ବି ଓଡ଼ିଶାବାସୀ ସନ୍ଦେହ ଘେରରେ ରହିଛନ୍ତି ଯେ ନବ ଦାସକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ତାର ପର୍ଦ୍ଦାଫାଶ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଯାହା ବି ପର୍ଦ୍ଦାଫାଶ ଦେଖାଯାଉଛି ତା ସତ କି ମିଛ ଏପର୍ଯ୍ୟନ୍ତ ଖୋଦ୍ ପ୍ରଶାସନ, ପୋଲିସ ପ୍ରଶାସନ, ସରକାରୀ ସ୍ତର କେହି ଜାଣିନାହାନ୍ତି। ଇଏ ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟୋରି ଶୁଣାଯାଉଛି। ଆପଣମାନେ ଜାଣିଥିବେ ସେତେବେଳର କେମିତି ଷ୍ଟୋରି ଶୁଣାଯାଉଥିଲା। ଆଉ ରହିଲେ ତାଙ୍କ ପରିବାର ଲୋକ, ଯେ ତାଙ୍କ ପରିବାରର ଧନ ଅଛି, କ୍ଷମତା ଥିଲା, କିନ୍ତୁ ସତ କଥା କହିଲେ ସେମାନେ ବି ଘଟଣାରେ ଚୁପ୍ ରହିଲେ। ଯାହା ଚର୍ଚ୍ଚା ହେଉଛି ଟିକେଟ ମିଳିବାରୁ ଚୁପ୍ ରହିଗଲେ। ଏହା ଉପରେ ମୁଁ କିଛି କହିବିନି ଆଜ୍ଞା, ରହୁଛି।